ଆମେ ଜାଣିଛେ ଚାରିଟା ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଜି ସେଇ ଦ୍ୱାପର ଯୁଗର କଥା। ଯୁଧିଷ୍ଠିର ମହାରାଜ ଗୋଟେ ଯଜ୍ଞ କଲେ। ସେ ଯଜ୍ଞରେ ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରିଥିଲେ। ବ୍ୟାସଦେବ ଥିଲେ, ଭଗବାନ କୃଷ୍ଣ ଥିଲେ, ଆଉ ବୈଦିକ ବ୍ରାହ୍ମଣମାନେ ବି ଥିଲେ। ଦର୍ଶକ ବନ୍ଧୁ, ଯଜ୍ଞଟା ଆନନ୍ଦରେ ଆନନ୍ଦରେ ସରିଗଲା ଆଉ ସମସ୍ତ ଯୁଧିଷ୍ଠିରଙ୍କର ପ୍ରଶଂସା କରି ଚାଲିଲେ। ଆଉ ପ୍ରଶଂସାରେ ସେ ଯଜ୍ଞ ପରିସରଟା ଆଉ ହସ୍ତିନା ପୋତି ହେଇଗଲା। ସେଇ ସମୟରେ ଗୋଟେ ନେଉଳଟିଏ ଯାଇକିରି ପହଞ୍ଚିଗଲା। ଯେତକ ଅଇଁଠା ପତ୍ର ପଡ଼ିଥିଲା, ସେ ପତ୍ର ଉପରେ ଏପଟୁ ଗଡ଼ିଗଲା, ସେପଟୁ ଗଡ଼ି ଆସିଲା। ବାରମ୍ବାର ଗଡ଼ି ସାରିଲା ପରେ ତା ଦେହଟାକୁ ଟିକେ ଚାହିଁଦେଲା। କହିଲା, ଆରେ, ମୋ ଦେହ ତ କିଛି ହେଇନି ଏପର୍ଯ୍ୟନ୍ତ। ଅଧେ ସୁନା ଥିଲା ମୋର ବାକି ଅଭାବ, ଆଉ ଅଧେ ସୁନା ହେଇଯାଇଛି। କାହିଁ ତ ଯଜ୍ଞରେ କାହିଁ ସୁନା ହେଲାନି? ଏ ପ୍ରଶଂସା ଶୁଣି ସାରିଲା ପରେ ନେଉଳ କହିଲା, କହିଲା, ରଖ ହେ ତମ ପ୍ରଶଂସା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ କୃଷ୍ଣ ପଚାରିଲେ, କହିଲେ, ତାହେଲେ ଅପ୍ରଶଂସା କୋଉଠି ହେଲା ନେଉଳ? ନା, ଏଇ ଯୋଉ ରାଜା ଯଜ୍ଞ କଲେ, ଏ ଯଜ୍ଞରେ ଫଳ କିଛି ନାହିଁ ଆଉ ପୁଣ୍ୟ ବି କିଛି ନାହିଁ। ଆଉ ଟିକେ ଆଶ୍ଚର୍ଯ୍ୟ ହେଲେ ଯୁଧିଷ୍ଠିର। କହିଲେ, ଆର କାରଣ କ'ଣ? ସାଙ୍ଗେ ସାଙ୍ଗେ ନେଉଳ କହିଲା, କହିଲା, ଯଦି କାରଣ ପଚାରୁଛ ତାହେଲେ ମୁଁ କହୁଛି, ମନ ଦେଇ ରାଜା ଶୁଣ। ନା, ଏଇ ହସ୍ତିନା ମାଟିରେ ଜଣେ ଉନିଚ୍ଛ ବ୍ରତ ପାଳନ କରିବା ବ୍ରାହ୍ମଣ ଥିଲେ। ସେ 6 ଦିନରେ ଅନ୍ନ ଖାଉଥିଲେ, ନ ମିଳିଲେ 12 ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ଯଦି 12 ଦିନରେ କିଛି ନ ମିଳେ, ସେ ପୁଣି 18 ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ଏମିତି ଏମିତି ତାଙ୍କ ଜୀବନ ଆଉ ତାଙ୍କ ତପସ୍ୟା ଥିଲା। ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଥିଲେ, ତାଙ୍କର ଗୋଟେ ପୁଅ ଥିଲା। ଦିନେ ହସ୍ତିନାରେ ଏମିତି ଅବସ୍ଥା ଆସି ପହଞ୍ଚିଲା, ଖାଇବାକୁ ଲୋକ ପାଇଲେ ନାହିଁ। ସମସ୍ତେ ହାର୍ନ ହାର୍ନ ଚିତ୍କାର କଲେ। ତାଙ୍କ ପୁଅ ବି ତା ସହିତ ଖାଇବା ପାଇଁ ବିକଳ ହେଲା ଆଉ ତା ମାଆକୁ କହିଲା, ମା, ମତେ ଏଟା ଖାଇବାକୁ ଦେ। ତା ମା କହିଲା, କ'ଣ କରିବି କହିଲୁ? ବାପା ଯାଇଛନ୍ତି, ନିଶ୍ଚିତ ତୋ ପାଇଁ କିଛି ଖାଦ୍ୟ ଧରିକି ଆସିବେ। ଯେତେବେଳେ ବ୍ରାହ୍ମଣ ଜଣଙ୍କ ଘରେ ପହଞ୍ଚିଲେ, ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ଦୁଃଖ ଭରା ମନରେ କହିଲେ, କହିଲେ, ଆମ ପୁଅଟା ଖାଇବା ପାଇଁ କେତେ ବିକଳ ହେଉଛି ଦେଖୁନ। କହିଲା, ହଉ ଠିକ ଅଛି, ଯଦି ପୁଅ ଖାଇବାକୁ କହୁଛି, ମୁଁ ଏଇ ପାଖକୁ ଯାଉଛି, କିଛି ନେଇ ଆସିବି। ବ୍ରାହ୍ମଣ ଜଣଙ୍କ ପତ୍ନୀକି କହି ଘରୁ ବାହାରି ଆସିଲେ। ଦେଖିଲେ ସବୁ ଗହମ କଟା ଯାଇଛି ଆଉ ସେ ଗହମ କ୍ଷେତରେ ଗୋଟିଏ ଗୋଟିଏ ଗହମ ପଡ଼ିଛି। ଭୋକ ଲାଗୁଛି ନା, ନିଜ ପୁଅକୁ ଖାଇବାକୁ ଦେବେ ଏବଂ ନିଜେ ଖାଇବେ। କପୋତ ପରି ସେ ଗହମକୁ ବ୍ରାହ୍ମଣ ଗୋଟେଇବାକୁ ଆରମ୍ଭ କରିଦେଲେ। ଦର୍ଶକ ବନ୍ଧୁ, ତାକୁ ଧରିକିରି ମନ ଆନନ୍ଦରେ ଘରେ ପହଞ୍ଚିଗଲେ, ରୋଷେଇ କଲେ, ଖାଦ୍ୟ ତିଆରି ହେଇଗଲା। ଖାଦ୍ୟ ତିଆରି ହେଲା ପରେ ବ୍ରାହ୍ମଣୀ ସବୁ ପାତ୍ରରେ ବାଢ଼ି ଦେଲେ। ଏଇ ସମୟରେ ବ୍ରାହ୍ମଣଙ୍କ ଦୁଆର ମୁହଁରେ ଜଣେ ଭିକାରୀଟିଏ ପାଟି କଲା, କହିଲା, ପଣ୍ଡିତେ ଆଜ୍ଞା ଘରେ ଅଛନ୍ତି କି? କିଛି ଖାଇବାକୁ ମିଳିବ? ବ୍ରାହ୍ମଣୀ କହିଲା, ଦେଖିଲ, ଆଉ ଜଣେ ପୁଣି କିଏ ଆସିଲାଣି? ଦେଖିଲେ ଗୋଟେ ବ୍ରାହ୍ମଣଟେ କଙ୍କାଳ ଲାଗିଯାଉଛି ପେଟ ଭିତରକୁ। ପେଟଟା କୋଉ ତଳେ ପଶିଛି ତାର ଠିକ ଠିକଣା ନାହିଁ। କହିଲେ, ଆରେ ହେ, ଖାଦ୍ୟ ପାଇଁ ଏ ଲୋକଟା ମରିଯିବ ନା? ଠିକ ଅଛି। କହିଲେ, ଆପଣ ବସନ୍ତୁ ଏଇଠି। କହିଲେ, ମୁଁ ଖାଇବାକୁ ଆଣୁଛି। ତାଙ୍କ ପାଇଁ ବଢ଼ା ଯାଇଥିବା ଖାଦ୍ୟରୁ ବ୍ରାହ୍ମଣ ଜଣକ ସ୍ୱଚିତ୍ତରେ ଅଧେ ଆଣିକି ଆଜ୍ଞା ଦେଇଦେଲେ। ଦେଇଦେଲା ପରେ କ'ଣ କଲେ ବ୍ରାହ୍ମଣ? ତାହେଲେ ଦେଇକି ଯାଇଛନ୍ତି, ଭିକାରୀ ଜଣକ ଖାଉଛନ୍ତି ନା। ଖାଇସାରିଲା ପରେ କହିଲେ, ଆଜ୍ଞା, ପାଇଲାନି, ଆଉ କିଛି ଅଛି କି? ବ୍ରାହ୍ମଣ ଜଣକ ତାଙ୍କ ଖାଦ୍ୟ ଧରିକିରି ଯେତେବେଳେ ଆସୁଛନ୍ତି, ତାଙ୍କ ସ୍ତ୍ରୀ କହିଲେ, ରୁହ। ନା, କ'ଣ? ନା, ତମେ ଅଧେ ଖାଦ୍ୟ ଦେଇ ସାରିଛ, ଆଉ ଅଧେ ଖାଇବ ତମେ। ମୁଁ ମୋ ଖାଦ୍ୟରୁ ଅଧେ ଦେଇ ଦଉଛି। ବ୍ରାହ୍ମଣ କହିଲେ, ନା ନା, କାହିଁକି? ନା, ଜୀବଜନ୍ତୁମାନେ ତାଙ୍କ ସ୍ତ୍ରୀମାନଙ୍କୁ ଅତି ଯତ୍ନରେ ଖାଇବାକୁ ଦଉଛନ୍ତି, ମୁଁ ତ ସହଜେ ମଣିଷ, ତମକୁ କେମିତି ଖାଇବାକୁ ଦେବିନି? ବ୍ରାହ୍ମଣ ବ୍ରାହ୍ମଣୀ ଯୁକ୍ତି ଲାଗିକିରି କ'ଣ କଲେ ନା, ପୁଣି ଦୁଇ ଜଣ ଯାକ ସେ ଖାଦ୍ୟକୁ ଦେଇଦେଲେ। ଖାଦ୍ୟ ଖାଇସାରିଲା ପରେ ଭିକାରୀ କହିଲା, ମୋ ପେଟକୁ ନିଅଣ୍ଟ ହେଇଗଲା। ପୁଅ ପାଇଁ ଥିବା ଖାଦ୍ୟକୁ ଆଣିକିରି ବ୍ରାହ୍ମଣ ଦେଇଦେଲେ। ଖାଇସାରିଲା ପରେ ସେଇଠି ପତ୍ର ଆଜ୍ଞା ପଡ଼ିଥିଲା, ସେ ପତ୍ର ଉପରେ ମୁଁ ଟିକେ ଗଡ଼ିଗଲି। ଗଡ଼ିଗଲା ପରେ କ'ଣ ହେଲା ନା, ମୋ ଦେହଟା ସୁନା ହେଇଗଲା। ଏଠି ଆସି ଆପଣଙ୍କ ଯଜ୍ଞରେ ଗଡ଼ି, ଆପଣଙ୍କ ଖାଇବା ପତ୍ର ଉପରେ ଗଡ଼ି ବାରମ୍ବାର ଚାହୁଁଛି, କାହିଁ ମୋ ଦେହ ସୁନା ହେଉନି? ନା, ଆର କାରଣ? ନା, ଏଠି ଧନ ବଡ଼ ନୁହଁ, ଏଠି ହେଉଛି ତ୍ୟାଗ ବଡ଼। ଆପଣଙ୍କର ପୁଳାଏ ଧନ ଅଛି, ବହୁ ଆଡ଼ମ୍ବର କରିଛନ୍ତି, ଲାଭ କିଛି ନାହିଁ। ବ୍ରାହ୍ମଣର ଧନ ନଥିଲା, ହେଲେ ତା ଗହମ ଦାନାକୁ ଆପଣଙ୍କ ଯଜ୍ଞ ସମାନ ହେଲା ନାହିଁ। ଯୁଧିଷ୍ଠିର କହିଲେ, ଠିକ ହେଲା, ଠିକ ତମ କଥା। ନା, କାହିଁକି? ନା, ଏଇଆ ହେଲା ଯେ ଏଠି ଧନରେ ଆଡ଼ମ୍ବର କରାଯାଇଛି, କାହା ପାଖେ ତ୍ୟାଗ ନଥିଲା। ଆମେ ଆଜି ଏଥିରୁ ଶିଖିବାକୁ ପାଇଲେ, ଜୀବନରେ ଧନ ବଡ଼ ନୁହଁ, ତ୍ୟାଗ ବଡ଼।